କରିଥିବେ 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2025 ଭୁବନେଶ୍ୱରଠାରେ ଆୟୋଜନ ହେଉଅଛି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ଆସନ୍ତୁ। ଅନେକ ଜଡ଼ିବୁଟି ମିଶ୍ରଣ ଔପଚାରିକ ଦବାଇ ଖାଇ ନିଜକୁ ନିରୋଗରୁ ସୁସ୍ଥ ରଖନ୍ତୁ। ଆଜିଠୁ ମତଲବ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦେଖିପାରିବେ। 16ରୁ 10 ପର୍ଯ୍ୟନ୍ତ ଲାଗି ରହିବ। ପୁରା ଆମର ରାଜ୍ୟସ୍ତରୀୟ ଯେତେକ ବୈଦ୍ୟଗଣ ସମସ୍ତେ ଆସୁଛନ୍ତି। ସେମାନଙ୍କର ଭୂମିକା, ସେମାନଙ୍କର ବୈଦିକ ଗୁଣ ଆପଣଙ୍କ ପାଖରେ ରଖିବେ। ଯେତେକ ପ୍ରକାର ବଡ଼ରୁ ବଡ଼ ରୋଗ କିଭଳି ବିନା ସାଇଡ଼୍ ଇଫେକ୍ଟରେ କୌଣସି ଏକ କ୍ଷତି ନ ପହଞ୍ଚାଇ ରୋଗକୁ ଭଲ କରିହେବ, ତା'ର ପ୍ରୟାସରେ ବର୍ତ୍ତମାନ ଏସବୁ ସଜ୍ଜିତ କରାଯାଉଛି। ଆପଣଙ୍କୁ ଅନୁରୋଧ, ଓଡ଼ିଶାବାସୀ ଯେଉଁଠି ବି କୌଣସି ଏକ ବଡ଼ ସମସ୍ୟାର ସମ୍ମୁଖୀନ ଅଛନ୍ତି, ତାର ସମାଧାନ ପାଇଁ ନିଶ୍ଚିତ ରୂପେ ଆସନ୍ତୁ, ଦେଖିବେ, ଜାଣିବେ। ରାଜ୍ୟସ୍ତରୀୟ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ବଡ଼ ବଡ଼ ପେସେଣ୍ଟମାନଙ୍କ ପାଇଁ। ଯେଉଁମାନେ ଏଲୋପାଥି ଆଉ ଏଲୋପାଥିଠୁ ସମ୍ପୂର୍ଣ୍ଣ ଭାବରେ ଆଶା ବିଶ୍ୱାସ ହରାଇ ରହିଛନ୍ତି ଯେ ନାହିଁ କୌଣସି ରୋଗର ସମସ୍ୟା ସମାଧାନ ନାହିଁ, ତାହା ନିଶ୍ଚିତ ଭାବେ ଆୟୁର୍ବେଦିକ ହର୍ବାଲ ମେଳା ନିଶ୍ଚିତ ଭାବେ କରିକି ଦେଖାଇବ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ। ବହୁତ ବଡ଼ ମେଳା ପଡ଼ୁଛି, ପାଖାପାଖି 100-200ଟି ଷ୍ଟଲ୍ ପଡ଼ିଛି। ବହୁତ ବଡ଼ ଆକାର ହେଉଛି, ଆସନ୍ତୁ।